କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ମିଣିଆ ପଞ୍ଚାୟତ କନ୍ନଡ଼ା ଗ୍ରାମର ତରୁଣ ମଲ୍ଲିକ। ଆଧୁନିକ ପ୍ରଣାଳୀରେ ଚାଷକୁ ବାଦ ଦେଇ ଜୈବିକ ପ୍ରଣାଳୀର ଚାଷକୁ ଆପଣାଇଛନ୍ତି। ବର୍ଷେ ନୁହେଁ କି ଦୁଇ ବର୍ଷ ନୁହେଁ, ଗତ 30 ବର୍ଷ ହେଲା ନିଜର 3-4 ଏକର ଜମିରେ ଜୈବିକ ପ୍ରଣାଳୀରେ ବିଭିନ୍ନ ଫସଲ ଫଳାଉଛନ୍ତି। ହଳଦୀ, ଆମ୍ବ, ପିଜୁଳି, ନଡ଼ିଆ, କରମଙ୍ଗା, ନାସପାତି, ଅମୃତଭଣ୍ଡା ଭଳି ଫସଲ ଫଳାଉଛନ୍ତି। ସାର ବଦଳରେ ସେ ଗୋବର ଖତ ଜମିରେ ବ୍ୟବହାର କରୁଛନ୍ତି। ପାହାଡ଼ ତଳର ମାଟି, ଗଛର ଡାଳ ପତ୍ରକୁ କମ୍ପୋଷ୍ଟ କରି ଜମିରେ ପକାଉଛନ୍ତି। ଜୈବିକ ଚାଷରେ ସୁସ୍ୱାଦୁ ପନିପରିବା ସାଙ୍ଗକୁ ଭଲ ଫସଲ ଫଳୁଥିବା ସେ କହିଛନ୍ତି। ଏଥିରେ ସେ ବର୍ଷକୁ 3-4 ଲକ୍ଷ ଟଙ୍କା ଚାଷରୁ ଆୟ କରିପାରୁଛନ୍ତି ବୋଲି ସେ କହିଛନ୍ତି। ତାଙ୍କ ଚାଷ ପ୍ରଣାଳୀରେ ଅନୁପ୍ରାଣିତ ହୋଇ ଗାଁର ଅନେକ ଚାଷୀ ଜୈବିକ ଚାଷ ଆରମ୍ଭ କରିଛନ୍ତି। ଆମ ଗାଁରେ ତରୁଣ ମଲ୍ଲିକ ଅଛନ୍ତି, ଆଉ ଭଲ ଚାଷ କରନ୍ତି, ଆଉ ସାର ଫାର ୟୁଜ୍ କରୁନାହାନ୍ତି, ଖାଲି ଜୈବିକ ଖତ ଖାଲି ୟୁଜ୍ କରୁଛନ୍ତି। ଆଉ ଭଣ୍ଡା ଫଣ୍ଡା ବି ଲଗାଇଛନ୍ତି, ଭଲ ହେଉଛି, ଆଉ ବାହାର ଲୋକ ବି କିଣିକି ନେଉଛନ୍ତି। ସକାଳୁ ବାହାରିବେ, ସନ୍ଧ୍ୟାରେ ଘରକୁ ଆସିବେ, ବିଲରେ ହିଁ କାମ କରନ୍ତି। ଆଜ୍ଞା, ତାଙ୍କ ଚାଷ ହିଁ ଜୀବନ କହିଲେ ଚଳେ। ଚାଷ ହିଁ ଆମ ଇଣ୍ଟରେଷ୍ଟ, ଆଉ ଅନ୍ୟ କାମକୁ ଯିବାକୁ ଇଚ୍ଛା ନାହିଁ। ମାନେ ଲୋକମାନଙ୍କୁ ଯେତେ ଯେଉଁ ଦେଇପାରୁଛି ମୁଁ ସେଇଟା ହିଁ ଭଲ ଲାଗୁଛି। ଆମେ ଏବେ ପର୍ଯ୍ୟନ୍ତ 11 ଘଣ୍ଟା ହେଲାଣି ଆମେ ଖାଇନୁ, ତା କେମିତି ଗଛମାନଙ୍କୁ ଦେଖି ଖୁସି ଲାଗୁଛି ଖାଇଲା ଭଳିଆ। ଆଗରେ ଖାଇବାକୁ ପାଉନଥିଲୁ, ଏବେ ଲୋକମାନେ ଅଜା ଅଜା ଲୋକଙ୍କୁ ଯେଉଁ ଖୁଆଉଛୁ ସେଇଟା ହିଁ ବହୁତ ଖୁସି ଲାଗୁଛି। ତରୁଣ ଜିଲ୍ଲା ଓ ରାଜ୍ୟସ୍ତରର ଅଗ୍ରଣୀ ଚାଷୀ ଭାବରେ ବହୁବାର ସମ୍ମାନିତ ହୋଇଛନ୍ତି। ଚାଷ ପ୍ରତି ବିମୁଖ ହେଉଥିବା ଚାଷୀ ହୁଅନ୍ତୁ ଅବା ଚାଷ ନାଁ ଶୁଣିଲେ ମୁହଁ ବୁଲାଉଥିବା ଯୁବଗୋଷ୍ଠୀ, ବାହାର ରାଜ୍ୟକୁ ଯାଇ ମୂଲ ଲାଗିବା ଅପେକ୍ଷା ଜମିରେ ଚାଷ କଲେ ପେଟ ଅପୋଷା ରହିବ ନାହିଁ କି ପରିବାରରେ ଆର୍ଥିକ ଅନଟନ ଦେଖାଦେବ ନାହିଁ, ଏହାର ଉଦାହରଣ ସାଜି ପାରିଛନ୍ତି ତରୁଣ। ଆମେ ତ ବର୍ତ୍ତମାନ ବି ତାଙ୍କର ଦେଖି ଦେଖି, ଆମେ ତ ଏବେ ଆମର କମ୍ ମାନେ 30-35 ଭିତରେ ଏଜ୍, ଆମେ ତ ତାଙ୍କୁ ଦେଖି ଦେଖି ପୂର୍ବରୁ ତାଙ୍କୁ ଦେଖି ଆସୁ, ତାଙ୍କୁ ଦେଖି ଦେଖି ଆମେ ବି ବର୍ତ୍ତମାନ କରିସାରିଲୁଣି ଚାଷ। ଟିକେ ଆମେ ବି ଯେମିତି ସମସ୍ତେ ଖୁସିରେ ରହିବୁ ଚାଷବାସ କରି, ଏବେ ଚାକିରି ବାକିରି ତ ଛାଡ଼, କିଛି ମିଳିବା ଆଶା ନାହିଁ, ପାଠ ପଢ଼ିଲେ ମଧ୍ୟ କିଛି ଲାଭ ନାହିଁ, ଜାଣିବା ପାଇଁ ପାଠ ପଢ଼ା ହେବ କିଛି ଜାଣିବା ପାଇଁ, ଆଉ ଚାଷରେ ଅଧିକ ଧ୍ୟାନ ଦେଇଥାଉ। ଆଉ ଚାଷ କାମରେ ମୋର ବେଶୀ କିଛି ଅଭିଜ୍ଞତା ନଥିଲା, ତ ଆମ ଗାଁରେ ଗୋଟେ ତରୁଣୀ ଭାଇ ବୋଲିକି ଜଣେ ଲୋକ ଭାଇ ଅଛନ୍ତି, ତ ସେ ବିଭିନ୍ନ ପ୍ରକାର ଚାଷ ବିଷୟରେ ଜାଣିଥିଲେ ଆଉ ଚାଷ ବି କରୁଥିଲେ। ତାଙ୍କଠୁ ମୁଁ 10ମ ପାଠ ଛାଡ଼ିଲା ପରେ ତାଙ୍କ ପାଖରେ ମୁଁ ବର୍ଷେ 2 ବର୍ଷ ପ୍ରାୟ ଚାଷ କାମ ଶିଖିଲି। ଚାଷ କାମ ଶିଖିଲା ପରେ ମୁଁ ଏବେ କିଛି ମୋ ପାଇଁ ରୋଜଗାର ବାଟ ମୁଁ ବି ଚିନ୍ତା କରୁଛି। ତ ଭାଇ ଆମର ଜୈବିକ ଉପାୟରେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ତାଙ୍କ ବାଡ଼ି ବଗିଚା ଦେଖିଲେ ବହୁତ ଲୋକ ସରକାର ସରକାର ଲୋକ ଆସିକି ସେଠି ବିଭିନ୍ନ ମାନେ ଫଟୋ ଉଠାଇକି ନିଅନ୍ତି। ତେବେ ପୂର୍ବରୁ ଦିନ ମଜୁରୀ କରି ଚଳୁଥିବା ତରୁଣ ଏବେ ସଫଳ ଚାଷୀରେ ପରିଣତ ହୋଇଛନ୍ତି। ତରୁଣ ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟଙ୍କ ପାଇଁ ରୋଜଗାରର ମାଧ୍ୟମ ପାଲଟିଛନ୍ତି। କନ୍ଧମାଳରୁ ବ୍ରଜମୋହନ ନାୟକ, ରିପୋର୍ଟ ଅର୍ଗସ ନ୍ୟୁଜ।